ଖାତା ପୂଜାକୁ ସମେତ ଆଇଲେ କିନ୍ତୁ ଦେଖୁନା 2 ଜଣ ଲୋକ ଆଇଲେଣି ଖାଇ ଦେଇକି ବୋଧେ ପଳେଇଛନ୍ତି। ହେଁ ଫୋନ୍ ଟିକେ କଲେ ଠିକ୍ ହେବ। ହ୍ୟାଲୋ ନୂଆଉ ହଁ ହଁ ମୁଁ ଯାଇ କହୁଥିଲି। ହଁ ହଁ ନାଇଁ ନାଇଁ ହରଡ଼ ଯାଇ ଦେବା କଥା କହୁନି ମୁଁ ଯାଇ ହଁ ହଁ ବା ଏ ଯେଉଁ ଆରେ ଯାଇ ମ ବାଇର ସାନ ଭାଇ। ହଁ ଆଉ ଭାଇ କ'ଣ ଆଇଲେନି ଆଉ ଖାତା ପୂଜାକୁ ତାଙ୍କର ହେଇଯାଇଥିଲା ରୁହ ଟିକେ ହିସାବ ଧରତା ଟିକେ ମୁଁ ହିସାବ କରି କହୁଛି। ହଁ ହଁ ହଳଦୀ ନେଇଥିଲେ 25 ଗ୍ରାମ ଲଙ୍କା 25 ତାଙ୍କର ସବୁ ତ 25 ଗ୍ରାମ ଆଗରୁ ନେଉଥିଲେ 50 ପଇସା ଲେଖାର ଏଇନା ସବୁ 25 ଗ୍ରାମ ତମ ଘରେ ବୋଧେ ଖାଉନ ବୋଧେ। ହଁ ତାଙ୍କର ଏ ବର୍ଷ ହେଉଛି ଟୋଟାଲ 45 ଟଙ୍କା ସଉଦା। ହଁ